ଜୟ ଜଗନ୍ନାଥ ସାଙ୍ଗମାନେ। ଶନିବାର ଦିନ କେବେ ବି ଏହିସବୁ କାମ କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା ଶନିବାର ଦିନ କ'ଣ କ'ଣ ସବୁ କାମ କରିବା ଉଚିତ, କରିବା ନୁହେଁ, ନହେଲେ ଶନିଦେବଙ୍କ କୋପ ପଡ଼ିଥାଏ। ଶନିବାର ଦିନ ମଦ୍ୟପାନ ସବୁଠୁ ବଡ଼ ସାଂଘାତିକ ହୋଇଥାଏ। ତା ଛଡ଼ା ମଦ, ମାଂସ ସେବନ କରିବା କଥା ନୁହେଁ। ଏମିତି କଲେ ଶନିଦେବ ରାଗିବା ସହିତ ଆପଣଙ୍କ ସୁଖମୟ ଜୀବନରେ ବି ଝଡ଼ ଆସିପାରେ। ଶନିବାର ଦିନ ବିବାହିତ ମହିଳାମାନେ ଶାଶୁଘରକୁ ପଠାଇବା କଥା ନୁହେଁ। ଶନିବାର ଦିନ ଭୁଲରେ ବି ଡାଲି କିଣିବା କଥା ନୁହେଁ। ଏହାକୁ ଖାଇଲେ ଶନିଦେବ କ୍ରୋଧିତ ହୁଅନ୍ତି। ଶନିବାର ଦିନ ଚୁଟି କିମ୍ବା ନଖ କାଟିବା କଥା ନୁହେଁ। ଏମିତି କଲେ ଶନିଦେବ କ୍ରୋଧିତ ହୁଅନ୍ତି। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ସ୍ଥାନ ଆମ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଗୋଟେ କମେଣ୍ଟ କରି ଜଣାଇବେ। ଆମକୁ ଜାଣିକି ଖୁସି ଲାଗିବ ଯେ ଆମ ଭିଡ଼ିଓ କେଉଁ କେଉଁ ଯାଇକି ପହଞ୍ଚି ପାରୁଛି, କେଉଁ ସ୍ଥାନରେ। ଆମକୁ ମୋଟିଭେଟ୍ ଲାଗିବ ଆପଣମାନେ ଏମିତି ଭିଡ଼ିଓ ବନାଇବା ପାଇଁ। ଶନିବାର ଦିନ ତେଲ, ଚମଡ଼ା, ଲୁଣ, କଳା ରାଶି, କଳା ଜୋତା ଏବଂ ଲୁହାର ଜିନିଷ ଆଦି କିଛି କିଣିବା କଥା ନୁହେଁ। ଲୁଣ କିଣିଲେ କରଜ ବଢ଼ିଥାଏ। ଏହାଛଡ଼ା କଲମ, କାଗଜ ଏବଂ ଝାଡ଼ୁ ଏହିସବୁ କିଣିବାଠୁ ଦୂରେଇ ରୁହନ୍ତୁ। ଶନିବାର ଦିନ କୌଣସି ନୂଆ କାମ ଆରମ୍ଭ କରିବା କଥା ନୁହେଁ, ଯେମିତିକି ନୂଆ ବ୍ୟବସାୟ କାର୍ଯ୍ୟ କରିବା କଥା ନୁହେଁ। ଶନିବାର ଦିନ ଲୁଣ ଦେବା ନେବା କରିବା କଥା ନୁହେଁ। ଏହା ସହିତ ଲୁଣ କିଣିବା କଥା ନୁହେଁ। ଏମିତି କଲେ ସ୍ୱାସ୍ଥ୍ୟ ବିଗିଡ଼ିଥାଏ। ତ ଆପଣ ଶନିବାର ଦିନ ଲୁଣ କିଣିବେନି କି ଦେବା ନେବା କାହାର ସହିତ କରିବେନି, ନହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ। ଏହି ଦିନ ଭୁଲରେ ବି କୌଣସି କମଜୋରି ବ୍ୟକ୍ତିଙ୍କୁ ଅପମାନ, ମତଲବ କମଜୋରି ବ୍ୟକ୍ତି ଯିଏ ଧର କମଜୋରି, ଆପଣଙ୍କଠୁ କମଜୋରି, ତାକୁ ଅପମାନ କରିବେ ନାହିଁ, ଅନ୍ୟଥା ଆପଣଙ୍କୁ ବହୁତ ସାରା କଷ୍ଟର ସାମ୍ନା କରିବାକୁ ପଡ଼ିବ। ଶନିବାର ଦିନ ଭୁଲରେ ମସୁର ଡାଲି ଖାଇବା କଥା ନୁହେଁ। ଏହାକୁ ଖାଇଲେ ଶନିଦେବ କ୍ରୋଧିତ ହୋଇଥାନ୍ତି। ତ ଶନିବାର ଦିନ କ'ଣ କ'ଣ କରିବା କଥା ଏବେ ଜାଣିଲେ, କ'ଣ କ'ଣ କରିବା କଥା ନୁହେଁ। ଆସନ୍ତୁ ଏବେ ଜାଣିବା ଶନିବାର ଦିନ କ'ଣ କ'ଣ କରିବା କଥା। ଶନିବାର ଦିନ ଭୋଜନରେ ତେଲର ତ୍ୟାଗ କରିବା କଥା, ମତଲବ ଭୋଜନ ତେଲ କରିବେ, ତେଲରେ କିଛି କରିବେନି। ଶନିବାର ଦିନ ପିପଲ ଗଛରେ ସନ୍ଧ୍ୟା ସମୟରେ ଜଳ ଢାଳନ୍ତୁ ଏବଂ ରାଶି ତେଲର ଦୀପ ଜାଳନ୍ତୁ। ଏମିତି କମ୍ ସେ କମ୍ 11 ଶନିବାର କରନ୍ତୁ। ଶନିବାର ଦିନ କାଉକୁ ରୁଟି ଖାଇବାକୁ ଦିଅନ୍ତୁ। ଗରିବ, ଅନ୍ଧ ଏବଂ ସଫେଇ କର୍ମଚାରୀ ଆଦିଙ୍କୁ କିଛି ଦାନ ଦିଅନ୍ତୁ। ଯଦି ହୋଇପାରୁଛି ଜୋତା ଦାନ ଦିଅନ୍ତୁ ଏବଂ ଭଲ ବ୍ୟବହାର କରନ୍ତୁ। କିଛି ବି ଆପଣଙ୍କ ପାଖରେ ଯେତିକି ଆପଣଙ୍କର ସକ୍ଷମ ଅଛି, କିଛି ଦାନ କରନ୍ତୁ। ଶନିବାର ଦିନ ନିଜ ଘରେ ସନ୍ଧ୍ୟା ସମୟରେ ଗୁଗୁଳର ଧୂପ ଦିଅନ୍ତୁ। ଏମିତି କଲେ ଘର ସୁଖ ଆସିଥାଏ। ଦର୍ଶକ ବନ୍ଧୁ, ଆପଣ କେଉଁ ସ୍ଥାନ ଆମ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଗୋଟେ କମେଣ୍ଟ କରି ଜଣାଇବେ। ଶନିବାର ଦିନ ତେଲରେ ବନା ହୋଇଥିବା ପଦାର୍ଥ ଭିକାରୀକୁ ଖାଇବାକୁ ଦେଲେ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଜୟ ଜଗନ୍ନାଥ।